ଭିତରେ ଆସିଯାଇଛି ଆଜି ଆପଣଙ୍କ ପାଖକୁ। ତେବେ ଆଜିର ନ୍ୟୁଜ୍ଟି ଉପରେ ଚାଲନ୍ତୁ ନଜର ପକାଇଦେବା। ଆଲବମ୍ରୁ ନିଜର କ୍ୟାରିୟର କରିଥିବା ଜିନା ସାମନ୍ତଙ୍କ ବିଷୟରେ ଆପଣ ସମସ୍ତେ ଜାଣିଥିବେ। ଗୋଟେ ସମୟ ଥିଲା ଯେତେବେଳେ ତାଙ୍କୁ ଆଲବମ୍ କୁଇନ୍ ବୋଲି କୁହାଯାଉଥିଲା। ଆଲବମ୍ରେ ତାଙ୍କ ଜବରଦସ୍ତ ଏକ୍ସପ୍ରେସନ୍ ଦେଖିବା ପରେ ତାଙ୍କୁ ଅଲିଉଡ୍ରେ ଅଭିନୟ କରିବାର ଅଫର୍ ମଧ୍ୟ ମିଳିଥିଲା। ତାଙ୍କର ପ୍ରଥମ ଚଳଚ୍ଚିତ୍ରଟି ହେଉଛି ମନ ଖୋଜି ମନଟି। 2011 ଏହି ଚଳଚ୍ଚିତ୍ରରେ ଜିନାଙ୍କ ବିପକ୍ଷରେ ଅଭିନୟ କରିଥିଲେ ଅଭିନେତା ସୁନି। ଆଲବମ୍ ସହିତ ବଡ଼ ଏବଂ ଛୋଟ ପରଦାରେ ଅଭିନୟ କରିଥିବା ଜିନା ବର୍ତ୍ତମାନ ଜଲିଉଡ୍ରେ ପାଦ ଥାପିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ନିକଟରେ ଏକ ଚାଟ୍ ଶୋରେ ସେ ତାଙ୍କର ଏକ ମନ୍ତବ୍ୟ କହିଥିଲେ, ତାଙ୍କୁ ଜଲିଉଡ୍ରେ ଅନେକ ଅଫର୍ ମିଳିଛି। ସେ ଏକଥା ମଧ୍ୟ କହିଛନ୍ତି, ତାଙ୍କର ମଧ୍ୟ ଜଲିଉଡ୍ରେ ଅଭିନୟ କରିବାକୁ ଇଚ୍ଛା ଅଛି। ସେ ଦର୍ଶକଙ୍କୁ ଯାତ୍ରା ମଞ୍ଚରେ ନିଜର ଅଭିନୟ ଦେଖାଇବାକୁ ଚାହାନ୍ତି। ବର୍ତ୍ତମାନ ତାଙ୍କ ପାଖରେ ସମୟ ନଥିବାରୁ ସେ କୌଣସି ଅଭିନୟ କରିପାରୁନାହାନ୍ତି। ତେବେ ସେ କେବେ ଯାତ୍ରା ଜଗତରେ ପାଦ ରଖିବେ ତାହା ତ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଆମର ଆଶା ତାଙ୍କୁ ବହୁତ ଜଲ୍ଦି ଜଲିଉଡ୍ରେ ଦେଖିବାକୁ ମିଳିପାରେ।